ଛାତ୍ରମଣ୍ଡଳ ସଂରକ୍ଷଣ ନିହାତି ଆବଶ୍ୟକ। ହାଇକୋର୍ଟଙ୍କୁ ସତ୍ୟପାଠ ଜରିଆରେ ଅବଗତ କରାଇଲା ଏଏସ୍ଆଇ। ମରାମତି ପାଇଁ କୋର୍ଟ ଅନୁମତି ଦେଲେ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି କହିଲେ ଏଏସ୍ଆଇ ଅଧୀକ୍ଷଣ ଚନ୍ଦ୍ର। ବାଲେଶ୍ୱର ଚନ୍ଦ୍ରେଶ୍ୱର ବ୍ୟାଙ୍କ ଡକାୟତି ଘଟଣାର ପର୍ଦ୍ଦାଫାସ୍, ମୁଖ୍ୟ ଅଭିଯୁକ୍ତ ଗିରଫ। 849 ଗ୍ରାମ ସୁନା ଜବତ କଲା ପୁଲିସ। ଗିରଫଙ୍କ ମଧ୍ୟରେ ଅଛନ୍ତି ପଶ୍ଚିମବଙ୍ଗର ଲୁଟେରା। କଣ୍ଠଶିଳ୍ପୀ ସୋରିନ୍ ଭଟ୍ଟଙ୍କ ବିରୋଧରେ ଅସଦାଚରଣ ମାମଲା। କଟକ ମହିଳା ଥାନାରେ ହେଲା ପ୍ରଥମ ଦିନର ପଚରାଉଚରା। ଧାରା 161ରେ ବୟାନ ରେକର୍ଡ। ସୋରିନ୍ଙ୍କ ହେବ ଡାକ୍ତରୀ ମାଇନା। ଅଭିଯୋଗକାରୀଙ୍କ ସହିତ ବନ୍ଧୁତା ଥିବା ମାରିବେ ସୋରିନ୍। ଭୁବନେଶ୍ୱର ଦୀପାଳି ହୋଟେଲରୁ ଛାତ୍ରୀ ଶୁଭଲକ୍ଷ୍ମୀଙ୍କ ମୃତଦେହ ମିଳିବା ଘଟଣା। ଶୁଭଲକ୍ଷ୍ମୀଙ୍କ ବୟଫ୍ରେଣ୍ଡଙ୍କୁ କରାଯାଉଛି ପଚରାଉଚରା। ୱେଟର ଭାବେ କାମ କରୁଛନ୍ତି ବୟଫ୍ରେଣ୍ଡ। ସିସିଟିଭି ଫୁଟେଜକୁ ନେଇ ତନାଘନା ଚଳାଇଛି ପୁଲିସ। ହୋଟେଲ କର୍ତ୍ତୃପକ୍ଷଙ୍କ ସହିତ ମୃତକଙ୍କ ବାପା ଏବଂ ଭାଇଙ୍କ ବୟାନ ରେକର୍ଡ। ସାଳନ୍ଦୀ ନଦୀରେ ଭାସିଗଲେ ଦୁଇ କାଉଡ଼ିଆ। ବାଲେଶ୍ୱର ଖଇରା ବ୍ଲକ ବରଦା ପୋଲ ଉପରେ ଅଘଟଣ। ଉଦ୍ଧାର କାର୍ଯ୍ୟରେ ଓଡ୍ରାଫ୍ ଟିମ୍ ନିୟୋଜିତ।